ପୁଣି ଥରେ ନଈ କୂଳରୁ ମହିଳାକୁ ଝାମ୍ପି ନେଲା କୁମ୍ଭୀର। ନଈ ଭିତରେ ଏକ ବିଶାଳ କୁମ୍ଭୀର ଜଣେ ମହିଳାକୁ ପାଣିରେ ବୁଡ଼ାଇ ମାରୁଥିବାର ଲୋମଟାକର ଦୃଶ୍ୟକୁ ଆଜି ପ୍ରତ୍ୟକ୍ଷ ଭାବେ ଦେଖିଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ପନ୍ତିଆ ଗ୍ରାମବାସୀ। ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଏ କୁମ୍ଭୀରକୁ ନେଇ ବରୀ ବ୍ଲକ ବଦୁଆ ପଞ୍ଚାୟତର ସମସ୍ତ ଆଖପାଖ ଗାଁ ଗୁଡ଼ିକରେ ଆତଙ୍କ ଖେଳିଯାଇଛି। କୁମ୍ଭୀର ମୁହଁରେ ପ୍ରାଣ ହରାଇଥିବା ମହିଳା ଜଣକ ହେଉଛନ୍ତି ପନ୍ତିଆ ଗ୍ରାମର ସୌଦାମିନୀ ମହଲା। ବୟସ ତାଙ୍କର 57। ଖବର ମିଳିଥିବା ମୁତାବକ ସୌଦାମିନୀ ଆଜି ଅପରାହ୍ନରେ ଖରାସ୍ରୋତା ନଦୀ ତଳକୁ ଯାଇଥିଲେ ଶୌଚ ହେବା ପାଇଁ। ଠିକ୍ ଏହି ସମୟରେ ତାଙ୍କୁ ଏକ କୁମ୍ଭୀର ଝାମ୍ପି ନେଇଥିଲା। ସୌଦାମିନୀ ବହୁତ ଚିତ୍କାର କରିଥିଲେ ଓ ଏ ଚିତ୍କାର ଶୁଣି ସେଠାରେ ଥିବା ଲୋକମାନେ ତାଙ୍କୁ ଦେଖିଥିଲେ। ହେଲେ ସେମାନେ ତାଙ୍କ ପାଖ ଆସିବା ବେଳକୁ ସେ କୁମ୍ଭୀର ତାକୁ ମଝି ନଈକୁ ଟାଣି ନେଇଥିଲା ଓ ମଝି ନଈରେ ତାକୁ କଲବଲ କରି ମାରି ଖାଇଦେଲା। ଏହା ଦେଖିବା ସତ୍ତ୍ୱେ ସେଠାକାର ଲୋକ କିଛି କରିପାରିଲେ ନାହିଁ। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନଦୀ ଭିତରକୁ ନ ଯିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଇଛି। ହେଲେ ନଦୀ କୂଳିଆ ଲୋକଙ୍କ ଅସାବଧାନତା ଯୋଗୁଁ ଏହିପରି ବହୁତ ଲୋକଙ୍କ ଜୀବନ ଯାଉଛି। ତ ଆପଣଙ୍କୁ ଅନୁରୋଧ, ଗମ୍ଭୀର ଥିବା ନଦୀ ଗୁଡ଼ିକକୁ ଆପଣ ଯାଆନ୍ତୁ ନାହିଁ। ଏବେ ପର୍ଯ୍ୟନ୍ତ ତାଙ୍କର କିଛି ଖବର ମିଳିନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟରେ ଓମ୍ ଶାନ୍ତି ଲେଖିଦିଅନ୍ତୁ।